ଦେଖିପାରୁଥିବେ କାଲି ଯିବା ପାଇଁ ସବୁ ପ୍ରୋସେସ୍ ହୋଇଛି। ଏଠି ଟୁଟୁଲା ପୁରା ଝାଳ ନାଳ ଧୁଆଧୁଇ କରି ପ୍ରକାଶ ତାଙ୍କର ମକୁ କ'ଣ କରୁଛି କାଲି ପାଇଁ ରେଡି ହେଉଛି ଆଉ କାଲି ପାଇଁ ରେଡି ହେଉଛି ପିକନିକ୍ ପାଇଁ। ତେଣୁ ସବୁ ଜିନିଷ ସବୁ ଆମର ପାଣି ବ୍ୟବସ୍ଥା ଆଧରେ ଟୁଟୁଲା କେତେ ଲିଟର ଯାଇଛି? 8 ଲିଟର 8 ଲିଟର ପ୍ଲସ୍ ଅଛି। 8 ଲିଟର ପ୍ଲସ୍ ନା ସେଟା ସେଥିରେ କ'ଣ ରୋଷେଇ ଫୋଷେଇ ଧୁଆଧୁଇ ପାଇଁ ରୋଷେଇ ପାଇଁ ଯିବ। ହଁ ଆଉ ଏଠି ଯୋଉ 5ଟା ବୋଟଲ ମୁଁ ଆରେଞ୍ଜ କରିଛି ମୁଁ ଦେଖଉଛି। ଏଠି ଯୋଉ 5ଟା ବୋଟଲ ଆରେଞ୍ଜ କରିଛି ଇଏ ପିଇବା ପାଇଁ ପିଇବା ପାଇଁ କେବଳ ସେ 5ଟା ବୋତଲ ପ୍ଲସ୍ ଆଉ ବି ତଳେ ବି ଅଛି ବୋଟଲ। ଆମର ଖାଲି ଆଇଟମ ର ହଉଛି ଆମର ଜିରା ରାଇସ୍, ଚିକେନ କରି, ଆଉ କାକୁଡି ସାଲାଡ, ପାମ୍ପଡ଼ ତାପରେ ଅଣ୍ଡା ଭୁଜିଆର ପ୍ଲାନିଂ ମାନେ ଅଛି। ଫାଷ୍ଟ ଷ୍ଟାର୍ଟିଂ ଫାଷ୍ଟ 3ଟା ଆମ୍ଲେଟ୍ କରିଦବା। ଫାଷ୍ଟ ଅଣ୍ଡା ଭୁଜିଆ, ତାପରକୁ ଆମର ସେଟା ରୋଷେଇ ବେଳେ ଟିକେ ନାଇଁ ଫାଷ୍ଟ ଆମେ ଯିବା ଆଗ ସେଠି କଫି ଫଫି କରିବା, ତାପରେ ଆମ୍ଲେଟ୍ 3ଟା ବାଡେଇ ଦବା, ତାପରେ ଭାତ ଷ୍ଟାର୍ଟ କରିବା, ଲାଷ୍ଟକୁ ଚିକେନ ଷ୍ଟାର୍ଟ ହବ। ଜିରା ରାଇସ୍, ଚିକେନ, କାକୁଡି ସାଲାଡ, ପାମ୍ପଡ଼। ଆମର ଲୋକ 25 ରୁ 30 ଏବେ ପ୍ଲେଟ୍ ପଳେଇ ଆସି 25-30 ଲୋକ ହେଇଯିବ ନା। ତଥାପି ପ୍ଲେଟ୍ ଆରାମସେ ତଥାପି ହାପି ବାର୍ଥଡେ ପ୍ଲେଟରେ କ'ଣ ଲେଖା ହେଇଛି ବାବୁ? ହାପି ବାର୍ଥଡେ ଲେଖା ହେଇଛି। ପ୍ଲେଟ୍ ଆସିଛି। ତାପରେ ଆମର ଏଇଟା ହଳଦୀରାମ ପାମ୍ପଡ଼, ବାସ୍, ଆଉ ଗାଜର, କାକୁଡି ସାଲାଡ ପାଇଁ ଲେମ୍ବୁଟା ପକ କୋଉଠି ରଖିଲୁ? ଲେମ୍ବୁଟା ତା ଭିତରୁ ଦେ, ସିଫ୍ଟ କର। ଟମାଟର ନହେଲେ ଇଏ ଏଠି ଲେମ୍ବୁ। ତାପରେ ଏଇଠି ରହିଲା ଆମର ସବୁ ମସଲା ରହିଲା ଏଠି। ତାପରେ ଆମେ ଗୋଟେ 10 ଟଙ୍କିଆ ଆଚାର ଆଣିଛୁ। ଟିକେ ଦେଖିଲେ ଆମର ମସଲା ଗୁଣ୍ଡ ସବୁ ପୁରା ସଜ ହେଇକି ଅଛି ମସଲା ସବୁ। ଆଉ ଗୋଟେ ଥିଲା, ଆଉ ଗୋଟେ ଯୋଉ ଥିଲା ତାଙ୍କୁ ଟିକେ ଆମ ଦର୍ଶକ ଦେଖେଇଦେଲେ ମସଲାଟା ଦେଖେଇଦେଲୁ ପକ ଟିକେ ଖୋଲିକି। ଏଇଟା ହଉଛି ମେନ୍ ମସଲା ଡବା। ଏ ମସଲା କଥା ଆମେ କାହାକୁ କହୁନୁ, ଏଇଟା ସିକ୍ରେଟ ରେସିପି ଆମର। ଯୋଉ ସେ ଆପଣମାନେ ସବୁ ଭିଡ଼ିଓ ଦେଖିଥିବେ, ଯୋଉ ମୁଁ କହିଥିଲି ଯୋଉ ପକୁର ମୋର କାନ ଥିଲା ଆମ ସାଙ୍ଗରେ, ଯୋଉ ସିକ୍ରେଟ ରେସିପି ଡବାଟା। ଇଏ ମସଲା କାହାକୁ କହିହେବନି, ମାନେ ସବୁ ମିକ୍ସ ହେଇକି ଅଛି। କଟକରେ ବି ଜିନିଷ ମିଳିବନି, ଛତ୍ର ବଜାରରେ ବି ମିଳିବନି ନା କ'ଣ? ପୁରା ହାଇଦ୍ରାବାଦ ମସଲା। ହାଇଦ୍ରାବାଦ ପକୁଆକୁ ଦୁବାଇରୁ ବୋଧେ ଆଣିଦେଲୁ। ବେଙ୍ଗଲୋର ହାଇଦ୍ରାବାଦ ଇଏ ସବୁ ସାମଗ୍ରୀ ଆମର ଯିବ। ଖାଲି ଯାହା ବି ସବୁ ସାମଗ୍ରୀ ଲାଗିବ। ହାଇଦ୍ରାବାଦ ଚିକେନ ମସଲା ଏଇଠି ସେ ମିଳିବ। ଆପଣଙ୍କୁ ଦେଖଉଛି, ଇଏ କରି ଆପଣ ଜାଣି ବି ପାରିବେନି, ଖାଲି ହଳଦୀରେ ବୋଧେ ଜାଣିପାରିବେ, ନହେଲେ ଇଏ ସବୁ ପୁରା ସିକ୍ରେଟ ରେସିପି ସବୁ। ଇଏ ମସଲା ଏଠି ମିଳିବନି। ବାସ୍ ହାଇଦ୍ରାବାଦ ଓଡ଼ିଶାରେ ନାହିଁ, ହାଇଦ୍ରାବାଦ ବେଙ୍ଗଲୋର। ଯଦି ସବସ୍କ୍ରାଇବ କରି କମେଣ୍ଟ କରିବେ ତାହେଲେ ଆମେ କହିବୁ ଆମେ କେମିତି ବ୍ଲଗ୍ସକୁ। ହଁ, ଆଉ ଦେଖିପାରୁଥିବେ ଏଇଠି ଏଇ ଗ୍ୟାସଟା ନେବୁ, କାରଣ ସେ ଛୋଟ ଗ୍ୟାସ୍ ଯୋଉଟା ମୋ କତିରେ ଅଛି ମୁଁ ଆପଣଙ୍କୁ ଦେଖଉଛି। ଏଇଠି ଇଏ ଗୋଟେ ମୋ ବ୍ୟୁଟେନ୍ ଗ୍ୟାସ୍ ହେଲା, ସେ ଗୋଟେ ମେସିନରେ ପଶେଇ 5 ଲିଟର ଗ୍ୟାସଟା ଯିବ। କ୍ୟାମ୍ପିଂ ସେଟା ନିଶ୍ଚିନ୍ତ ଯିବ। ଏଇଟା ନ ଗଲେ ବର୍ଷା ହଉଛି ନିଶ୍ଚିନ୍ତ ଆମେ ଆକୁ ନ ନେଇ ଆମେ ଯାଇପାରିବୁ। ହଁ, କାହିଁକି କହିଲ ନିଶ୍ଚିନ୍ତ। ତାପରେ ହେଇଠି ଟୁଟୁଲା ପକୁ ସେ ଯୋଉ ପାଲ ଫାଲ ବ୍ୟବସ୍ଥାଟା କରିବାକୁ ପଡ଼ିବ। କାହିଁକି କହିଲ ଉପରେ ଯଦି ବର୍ଷା হয়, ବର୍ଷା ଯଦି হয় ତାହେଲେ ଅକଳିଆ ହବ ନା। ତାହେଲେ କ'ଣ କହୁଛ ପକୁ? ପାଲଟା କେମିତି କ'ଣ ସେ ବ୍ୟବସ୍ଥା କରିଦେବା, ଉପରେ ପାଲ ପକେଇବା ପାଇଁ, ଆଉ ତଳେ ବସିବା ପାଇଁ ଆମର ଏଇ ଗୋଟାଏ ଅଛି ଫ୍ଲେକ୍ସଟା। ହଁ, ଗୋଟାଏ ଫ୍ଲେକ୍ସ ଅଛି, ଆଉ ଗୋଟେ ମୁଁ ବ୍ୟବସ୍ଥା କରୁଛି ହେଲା। ଜାଣିଲ ଟୁଟୁଲା, ଚପିଂ ବୋର୍ଡ଼, ଇଏ ଗୋଟେ ମସଲା ଡବା। ଆକୁ ଖୋଲିବା ଭିତରେ ମୁଁ ଟିକେ ଦର୍ଶକକୁ ଦେଖେଇଦିଏ ଏଠି ଆମ ଲିକ୍ୱିଡ଼ର ସବୁ ଲାଇଟ୍ ଦେଖା। ଏଥିରେ କଫି ଏଠି ପଡ଼ିଥାଏ, ଏଥିରେ ସବୁ ମୋର ସବୁ ଜିନିଷ ଆଧରେ ବସିକି ଅଛି ପୁରା। ଏଇଟା କେବଳ ଚା କଫି ପାଇଁ ସବୁ ଲିଖ କେବଳ ହଁ, ମୁଁ ଏବେ ଯାଇ ନେଇଯାଉଛି, ତଳକୁ ଯାଇକିରି ଘରୁ ନେଇଯାଉଛି। ସେଇ ତଳକୁ ଯାଇ ଗଲାବେଳେ ଏକାଥରେ ସେଠି ପାଣି ଫାଣି ପୁରେଇ ଦେବା ନା। ଶୁଖିଲା ଲଙ୍କା ତେଜପତ୍ର 3ଟା ଖଣ୍ଡେ। କାକୁଡି ବାହାର ଥିବ, କାକୁଡି ଟିକେ ଫ୍ରିଜରେ ତୁ ରଖିଲୁ, ଦହି ରଖିଦେଇ ଫ୍ରିଜରେ। ଏଇ ଡବାଟା ରଖିଦେଲି ପକୁଡ଼ି, ଡବାଟା ଯିବନି। ଅଦା ରସୁଣ ପେଷ୍ଟ ନେଇବା, ଅଦା ରସୁଣ ପେଷ୍ଟ ଯିବ। ଠିକ ଅଛି, ଅଦା ରସୁଣ ପକଉ। ତୁ ଅଦା ରସୁଣ ପେଷ୍ଟଟା ଟିକେ କେମିତି କ'ଣ କରିଦେ ଘରେ। ନେଇଆ ଗୋଟେ କାମ କର, ରସୁଣ ତ ଅଦାଟା ଘରେ ଅଛି, ନେଇଆ ନେଇ ଆସିବି। ଅଦା ରସୁଣ ତ ଆସିବି ନା। ଆକୁ ସବୁ ବ୍ୟାଗରେ କେତେ ପୁରାପୁରି କରିଦେବା ଆଉ ନା କ'ଣ କହୁଛ? କେମିତି କ'ଣ ପଶିବ ଷ୍ଟାର୍ଟ ହବ। ଶୁଣୁ ଏଇ ଟୁଟୁଲା ପକୁ ମେନ୍ ହେଲା କ'ଣ କହିଲ, ପାୱାର ବ୍ୟାଙ୍କଟାକୁ ଫୁଲ୍ ଚାର୍ଜ କରିବାକୁ ପଡ଼ିବ ହେଲା। ଏଇଟା ଯିବ ମେନ୍, କାହିଁକି କହିଲ ଆମର ଏଇଟା ରେକର୍ଡ଼ିଂର ପାୱାର ବ୍ୟାକଅପ୍ଟା ଦରକାର। ଆଉ ସବୁ ବଟଲ ଯାକ ଏବେ ଫୁଲ୍ କରିଦେବା। ସେଟା ସେଥିରେ ଯୋଉ ରୋଷେଇ ଆଉ ଧୁଆଧୁଇ ପାଇଁ ପାଣି ହେଇଯାଇଛି ଆମର, ଆଉ କିଛି ଆବଶ୍ୟକ ନାହିଁ। ଏଇଟା ଫୁଲ୍ କରିଦେବା ହେଲା। ଆଉ ଫୁଲ୍ କରିଦେବା, ଆ ଯୋଉ ସବୁ ଜିନିଷ ରହିଲା ବ୍ୟାଗରେ ଭର୍ତ୍ତି କରିଦେବା। ତୁ ଗୋଟେ ଖାଲି ଭାତ ବସିବା ପାଇଁ ହେଲା, ମୁଁ କଡ଼େଇ ନେଇ ଆସିବି। ତୁ ତ ପକୁ ପାଲ ବ୍ୟବସ୍ଥାଟା କାଲି ତ କରିବୁ ତୁ କହିଛୁ ହେଲା। ଆଉ ମୁଁ ଦେଖେ ଆଉ ଗୋଟେ କରୁ ପାଲ, ତାହେଲେ ଏବେ ସେ ବଟଲ ସବୁ ପାଣି ଫୁଲ୍ କରିବା। ଏରସମା ଟିକେ ଯିବା ବାଇକିନି, ଟିକେ କାମ ଅଛି ଯୋଉ ଆଣିବା ପାଇଁ। ମାରିଦେବା ଖଦି ଚାଳି ଦରଦର କଲା। ତାପରେ ସେଠୁ ଆସିଲା ପରେ
ଆଉ ଟିକେ କ'ଣଟେ ଗୋଟେ କରିବା ଆକୁ ସବୁ ପୁରାପୁରି କରିବା। ଏଇ ଆସ ମୁଁ ଦେଖାଉଛି ଆଉ ଗୋଟେ ଆଣିବୁ ଏଇ ଗୋଟେ ଜିନିଷ ଦେଖ ଗୋଟେ ବଢ଼ିଆ ଜିନିଷ ଆ ଦେହରେ ଅଛି ଦେଖାଉଛି ଦେଖ ଏଇଟା ଚିନି ଭାବୁଥିବ ଏଇଟା ଆକ୍ଚୁଆଲି ଚିନି ନୁହଁ କ୍ୟାମେରାଟି ମୋ ଆଡ଼କୁ ପକେଇବେ ଏଇଟା ଚିନି ନୁହଁ ଏଇଟା ତରକାରୀ ଯେଉଁ ସବୁଠୁ ଟେଷ୍ଟ କରିବାର ମୋର ଗୋଟେ ମାନେ ଆଜି ତମକୁ କହିଲି ତରକାରୀ ସବୁଠୁ ଟେଷ୍ଟ କରିବା ପାଇଁ ସେଇଟା ମୋର ଗୋଟେ ମାନେ ସିକ୍ରେଟ୍ ରେସିପି ଥିଲା। ଏଇଟା ବି ଦେଖିପାରୁଥିବେ ଏଥିରେ କ'ଣ ଲାଗୁଥିବ ଚା ପତି କିନ୍ତୁ ଚା ପତି ନୁହଁ ଏଇଟା ମୋ ଆଡ଼କୁ କ୍ୟାମେରା ପକେଇବେ ଏଇଟା ହେଉଛି ବେଙ୍ଗ ଝିଟିପିଟି ଆଉ ଅସରପାଙ୍କୁ ମିଶ୍ରଣରେ ଏକ ଉନ୍ନତ ଧରଣର ଜୈବ ତିଆରି ହୋଇଛି। ତେଣୁ ହଁ ଦର୍ଶକ ବନ୍ଧୁ ଝିଲେଇଲେ ଆୟୋ ଆୟୋ ଝିଲେଇଲେ ଚାଲ ରେଡି ଏଇପଡ଼ା ହ୍ୟାଲୋ ହାଏ ନମସ୍କାର ଜୟ ଜଗନ୍ନାଥ ଏବେ ଆମେ ପହଞ୍ଚିଗଲୁ ଆମ ଲୋକେସନରେ ଦେଖିପାରୁଥିବେ କି ଦୁଃଖନୀୟ ଅବସ୍ଥାରେ ପାଣି ଫାଣି ବର୍ଷା ହେଇକିରି ସବୁ ଜିନିଷ ମୋର ଏଇଠି ବ୍ୟାଗ୍ ଡିପାର୍ଟମେଣ୍ଟ ଆଗରେ ଜଙ୍ଗଲ ସେଇଠିକି ଯିବା ନା କ'ଣ ବହୁତ କଷ୍ଟ ମଷ୍ଟରେ ଦେଖିଦେବ କେତେ ଜିନିଷ ଲୋଡ଼ ପକୁ କାହିଁ ବୋପା ପକୁଛନ୍ତି ଆଇଟି ଦୁବାଇରୁ ଚାଲ ସେଇ ଜଙ୍ଗଲ ଭିତରକୁ ଯିବୁ ସବୁଆଡ଼େ ଖାଲି ପାଣି ଆଗ ଯାଇକିରି ନା କ'ଣ କହୁଛୁ ଆଗ ଯାଇ କ୍ୟାମ୍ପ ଫ୍ୟାମ୍ପ ସବୁ ରେଡ଼ି କରିଦେବା ପାଲ ଫାଲ ବର୍ଷା ଜୋର ଆଇଲେ ଦେଖିପାରୁଥିବେ ବର୍ଷା ପ୍ରବଳ ଆକାଶରେ ଜଙ୍ଗଲ ଭିତରକୁ ଏବେ ଏଣ୍ଟ୍ରି ନା କ'ଣ କହୁଛ ଚାଲ ମୋର ଏଇ ଡିପାର୍ଟମେଣ୍ଟ ଖାଲି ଗୋଟାଏ ବ୍ୟାଗ୍ ଗ୍ୟାସ୍ ଫ୍ୟାସ୍ ଇଏ ଉଠିଲାର ଇଏ ତ କଷ୍ଟ ହେବନି ତୁ ଏଇଟା ଧରିବୁ ସରି ଏଇପଟେ ଆସ ଦେଖିକି ଆସ ବାସ୍ ଲୋକେସନରେ ଆସି ପହଞ୍ଚିଗଲୁ ଏ ଜାଗାକୁ ଟିକେ ପରିଷ୍କାର କରିବା ପାମ୍ପଡ଼ ପଡ଼ିଛି ଆଉ ହଁ ହଁ ଏଇ ଜାଗା ବା ବ୍ୟାଗ୍ରେ ଉଠିଲା ଆଉ ଗୋଟେ କରିକା କରିଦେ ପକୁ ଗୋଟେ କରିକା କରିଦେ ଆରି ଉପରେ ସେ ପାଲଟାକୁ ଏମିତି କରି ବାନ୍ଧିଦେବ ସେ ଗଛରେ ମଝିରେ ରହିବ ହଁ ବା ସମ୍ଭାଳିବ କ'ଣ କହୁଛୁ କାଲି ଆକୁ ତୁ ବୋଧେ ଇଏ କରିଥିଲୁ ଡିଏସ୍ଏଲ୍ଆର୍ ବାହାର କରୁନୁ ନା ବ୍ୟାଗ୍ରେ ଥିଲା ଆଇଁଷ ଫାଇଁଷ ପାଣି ଗୋଟେ କଡ଼ରେ ଥିବ ହେଲା କରିବୁ ତାୱାରେ ଭଜା ହବ ମାଛ ଅଛି ମାଛ ଗୁରା ଅଦା ଦେଲୁ ପପୁ ଏଇଟା ଟିକେ ଖାଲି ଉଠେଇଦେଲୁ ପାଣିଟା ଗଳିଯିବ ତାକୁ ଉଠେଇ ଟିକେ ପାଣିଟା ତଳୁ ଗଳିଯିବ ପ୍ରବଳ କଷ୍ଟ ହେଇଗଲା ଆମର ଯେଉଁ ଉପରେ ପାଲ ଫାଲ ଇଏ ଟାଣିବା ନା ଆଉ ତ ଟେନସନ୍ ନାହିଁ ନା ଟେନସନ୍ ନାହିଁ ଭାଇମାନେ ମୁଁ ଦେଖାଉଛି ତ ନ ଦେଖାଉ ତ ଭଏସ୍ ଶୁଭୁ ତ ଟୁଟୁଲା ହାଇ କରିଦେ ପକୁ ହାଇ କରିଦେ ପୁଣି ବହୁତ ଦିନର ଗଡ଼ା ଫଡ଼ା ଆଉ ବିବାଦ ଭିତରେ ଆମେ ଆଜି ପୁରା ଝଗଡ଼ା ଫଡ଼ା ତିନି ଜଣ ପୁରା ଲଢ଼େଇ କରୁଛୁ ଆଜି ଟୁଟୁଲା ଗୋଟେ କାମରେ ପଡ଼ିଲା ଟିକେ ତାର ଅର୍ଜେଣ୍ଟ କାମ ଥିଲା ମୁଁ ଗୋଟେ ମୋ ସାଙ୍ଗ ଗୋଟେ ଜଣେ ମୋ ପୁରା ବେଷ୍ଟ ଫ୍ରେଣ୍ଡ ଯିଏ ଟିକେ ଖାଲି ଗୋଟେ ହଁ ସବୁ ଆଣିଛି ଶୁଣ ଭାଇ ତ କ'ଣ କହୁଥିଲି ହଁ ମୋ ସାଙ୍ଗର ଗୋଟେ କାଲି ଟିକେ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା ମୋ ନା କାହିଁ କହିବା ନା କ'ଣ ମସଲା ପେଷ୍ଟ ଆଣିଛୁ ଟି ହଁ ବା ପେଷ୍ଟ କ'ଣ ସେ ମସଲା ଇଏ କରିବା ଗ୍ରାଇଣ୍ଡିଙ୍ଗ କରିବା ତେଣୁ ଟିକେ ମେଡ଼ିକାଲ ନେଇ ଯାଇଥିଲି ମୋ ସାଙ୍ଗଟାକୁ ମନଟା ବି ଆଜି ଖରାପ ଥିଲା ଆମେ ଭାବୁଥିଲା ଆସିନଥାନ୍ତୁ ଆଉ ପୁଣି ଭାବିଲୁ ଏସବୁ ଜିନିଷ ସବୁ କାଲିଠାରୁ କିଣାକିଣି ମୁଁ କରିଦେଇଥିଲି ସେ କାକୁଡ଼ି ଫାକୁଡ଼ି ଯାହା ସବୁ ସାଲଡ଼ ଫାଲଡ଼ ପାଇଁ ସବୁ ଜିନିଷ ଦହି ପହି ନାହିଁ ଇଏ ଦହି ଆଣିଛେ ନା ନାହିଁ ମୁଁ ବ୍ୟାଗ୍ରେ ପୁରେଇଥିଲି ବା ସେ ବ୍ୟାଗ୍ରେ ହଁ ତେଣୁ ସବୁଯାକ ଇଏ କରିଥିଲି ତେଣୁ ଦେଖିପାରୁଥିବେ ଆଜି ପହଞ୍ଚିଗଲୁ ସବୁ ସେଟଅପ୍ ସରିଲା ଏବେ ଷ୍ଟାର୍ଟ କରିବା ଗୋଟେ ଜାଗାରେ ଡଷ୍ଟବିନ୍ ହବା ଏଇ ଗୋଟେ ସାଇଡ୍ରେ ରଖିଦେବା ଆଗରୁ ଗୋଟାଏ ବୋଟଲ ମାଛ ପାଇଁ ୟୁଜ୍ କରିବା କାହିଁକି ଟୋଟାଲ୍ ସେ ପାଣି ୟୁଜ୍ ହବ ନା ଆଉ ଇଏ 5ଟା ଅଛି ସେ ତ ଆଣିକି ରହୁଛି ନାଇଁ ସେ ପାଣି ୟୁଜ୍ କରିବା ସେ ଖୋଲି ଯାଉଛି ପୁରା ନାଇଁ ଖୋଲିବନି ତା ଉପର ମୁହଁଟା ଖୋଲିକି ଢାଳି ଆଣି ଆସିକିନା ଢାଳିଆ ସେଇଠୁ ନେଇଯିବ ଆଉ ମାଛ ପିସ୍ ନାହିଁ ନା 4ଟା ପିସ୍ ଥିଲା ନା ତା ଦେହରେ ହଳଦୀ ଫଳଦୀ ଟିକେ ପକେଇବା
ଖୋଲି ଯୋଉ ଡର ବାଲି ଲାଗିଥିବ ବା ସେଇଠୁ ସିନା କରିଥାନ୍ତୁ ଉଠିକି ଯାଇ ପାଞ୍ଚ ରଖ ଥାଉ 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 ଧୋଇଦେ ମାଛଟା ଧୋଇଦେ ସେଇଠୁ ତାପରେ ଦେ କ'ଣ କଥା କହିଲି ମାଛ ଛାଡ଼ ଭାଜି ଉଠେ ହଁ ହଁ ତାୱଟା ସେଇ ପାଣିରେ ଥୋଇଦେବ ଆମ ସେ ସେଇ ତ ଆଇଁଷ ପାଣି ଇଏ ହେବ ଆଉ ଗାମୁଛା ଭଲ ତାପରେ ତୁ ଖାବୁ ତାକୁ ସବୁ ସାଇଡ଼୍ କରିଦିଅ ତ ପ୍ଲେଟ୍ ଦେଖା କୋଉଥିରେ ପକେଇବୁ ହଳଦୀର ଏଇ ପ୍ଲେଟ୍ରେ ଆଜି ଟିକେ ଦେଲୁ ପାଣି ତାକୁ କ'ଣ ପୋଛି ପାତରେ ଧୋଇବୁ କ'ଣ ହେବ ନା ଟିକେ ଧୋଇଦିଅ ଟିକେ ସେ ଧୋଇବା ବି ଦରକାର ନାହିଁ ଦେ ଦେଖ ବାଲି ଗୁରା ଏ ବୋଟଲ ୟୁଜ୍ କର ଗୋଟେ କୋଉ ତ ୟୁଜ୍ କରିବା ଆଉ ଚିଲ୍ଟା କର ନା ବଡ଼ ବୋତଲ ବଡ଼ ବୋତଲ ହଁ ସେ ବଡ଼ ବୋଟଲଟା ଗୁଚାର ସେଇ ପଟ ରଖ ସେଇ ପଟ ସେ ଧୋଇକିରି ଏଇଠି ଆଉ ପକେଇବୁ ଏଠି ବାରି ନାହିଁ ସେଇଥିରେ ବାଲି ଆଗରୁ ଥିଲା ଆମ କଟରେ ବାରି ନାହିଁ ହେଲା ସେ ତ କହୁଛି 20 ଲିଟର ଆଣି ଆସିବ ହଁ ନିମାଟି ସେ ମାଗେ ସେଠି କରିବ ନା ସେ ବୋଟଲ ଫୋପାଡ଼ି ଦବ ତଳକୁ ସେ ଗଡ଼େଇ ଦେବ ଦେଲୁ ମାଛ ଟୁଟୁଲା ମସଲା ବ୍ୟାଗ ଆଣିଲେ ନା ଏଇଠି ମସଲା ହଳଦୀ ଟିକେ ଚିରିତା ଦେଲୁ ମୁଁ ଏଇଟା ଧୋଇ ସାରିଲି ପିଆଜ ଫିଆଜ ଚୋପା ଛାଡ଼ି ଦେବା ସବୁ କାଟି ରେଡ଼ି କରିବୁ ତୁ ସାଙ୍ଗେ ସାଙ୍ଗେ କାଟିବ ମୁଁ ଚୋପା ଛଡ଼େଇବି ଖାଉଛୁ ତ ମାଛ ହଳଦୀ ଟିକେ ଲୁଣ ପକେଇ ଦେଲୁ ଲୁଣ ଡବାଟା ଦେଇଦେ ମୋ ହାତକୁ ଏଇଠି ସବୁ ଥୋଇଦେଲୁ ସବୁ ମସଲା ମସଲି ତେଲ ତେଲ କ'ଣ ନୂଆଟା କିରେ 183 କ'ଣଟା ଏଇଟା ହଁ 183 ଟଙ୍କା 150 ଟଙ୍କା ନେଲା ଆଉ ଲୁଣ ପଡ଼େଇଟି ହଁ ଲୁଣ ହଳଦୀ ମେନ୍ ପକା ହଳଦୀ ଦେଲୁ ଭଲ ଏଇଠି କରିଦିଅ ଗୋଟା ଖବର ଚିକେନ ପାଇଁ ବି ହବ ହଁ ଭାଇ ଚିକେନ ଖାଲି ହାଲକା ପଡ଼ିବ ହଁ ହଳଦିଆ ଲାଗିବ ଚିକେନରେ ମାଛ ଲଗା ରହିଥା ଟିକେ ରହିଥା କଦଳୀ ଫଦଳୀ ଆଣେ ଭୋଗ କର ଚିକେନ ପାଇଁ ରଖି କରିକଟା ଆଣେ ଧୋଇବି ବାଲି ହେଇଥିବ ଆଣେ କରିକଟା ଆଣିଲେ ମାଛ ପାଣିରେ ମାଛ ଭାଜି ଦେଇ ନାଇଁ ଫାଇନାଲି ବହୁତ କଷ୍ଟ କରୁଛି ଆଜି ନା ସତରେ କହିବା ଠୁ କରିବା ବହୁତ ଫରକ ଥାଏ ନା ରେ ଟୁଲା ପକୁ ଆରେ ଭାଇ କି କଷ୍ଟ ପବନ ଟିକେ ବି ନାହିଁ ବର୍ଷା ସାଙ୍ଗରେ ଜୋର ଉଠେଇଛି ବର୍ଷା କେଉଁ ମୁହୂର୍ତ୍ତରେ ବି କାଚି ପାରିବ ଆଜି ପ୍ରେଡିକ୍ସନ୍ ଥିଲା ବର୍ଷା ହେବାର କିନ୍ତୁ ପୁଣି ମର୍ଣ୍ଣିଂରେ ଆଜି ଦେଖିଲି ନାହିଁ ଚାନ୍ସ ବର୍ଷା ତଥାପି କହିହେବନି ସେ ପାଣି ଫାଡ଼ି ଦେବୁ ତାକୁ ଖେଳୁଛୁ କି ସେ ଘରକୁ ଫାଡ଼ି ଦେ ଚିକେନ ଧୋଇବୁ ସେ ମାଛ ପାଣି ଚିକେନ ଧନ ନା ଚିକେନ ପାଇଁ ଅଲଗା ପାଣି ନାଇଁ ର ମୁଁ ହାତଟା ଧୋଇବି ହଁ ତୁ ହାତ ହେଇଥା ତୁ ମାଛ କାଲି ପକେଇବୁ ହେଲା କାଇଁ ତୁ ପକେଇ ଦେ ତ ଧୋଇବୁ ବୁଝିଲୁ ଆମେ ଅଲଗା କାମ କରିବୁ ଭାଇ ଦେଖୁ ସାଙ୍ଗେ ଟିକେ କ'ଣ କରିବୁ ମୁଁ ତ କାଟିବି କ'ଣ କାଟିବୁ ଟିକେ ଥାଉ ଧରିକି ପକ ଲଗେଇଲୁ ଗୋଟେ ପଛେ ଆଜ୍ଞା କହୁନୁ ପକୁ ଏବେ ଗ୍ୟାସ୍ ଲଗା ହବ ଟାଇମ୍ ହେଇନି ଆଗକୁ କହିବୁ ଆଜ୍ଞା ଚିରିଂ ଚିରିଂ କରିବ ଆଜ୍ଞା କେମିତିଆ କ'ଣ କର ହେଇ ପବନ ଦେଲେ ଏଇ କରିବା ଖୋଲି ଖୋଲି ମାନେ ଗ୍ୟାସ୍ ଫଟେଇବୁ ଇଏଟା ଖୋଲିବୁ ଆଉଟି ଦେ ପଢ଼େଇଲୁନି ଡର ସେମାନେ ଫାଟିବ ନା କ'ଣ ମାରେ ଫାଟିବନି ସେ ଇଏ ହେଉଛି ମାରେ ଜାଣିପାରିଲି ବାହା ଘୁମୁଡ଼ା ହବ ଆମ ଇଏ କଥା ମରିବ ଦୁଇଟା ଲେଖା କର ଲାଇଟର ବି ଆଣିଛୁ ବା ହାତ ଓଦା କିରେ ଦେ ଆଉ ତ ସବୁ ଗ୍ୟାସ୍ ବାହାରୁଛି କି ନାଇଁ ନାଇଁ କୋଉଠି ବାହାରୁନି ସେଟା ରୋଷେଇ ଏଇଠି ତମର ମାଛଟା ପକେଇବା ଲୁଣ ପକେଇ ତ ହଁ ଲୁଣ ପକେଇ ଗୋଳା ହେଇଛି ଆଗ ଆଳୁ କାଟିବି ନା ପିଆଜ କାଟିବି ଦେଖିବାର ଥିବ ପୁରା ଟେଷ୍ଟି ମାଛ ରେ ଆଗ ଆଳୁ କାଟିବି ନା ପିଆଜ କାଟିବି ପିଆଜ କାଟିବା ଭିଡ଼ିଓ କରିବି ମୁଁ ଭିଡ଼ିଓ କରିବୁ ହବ ପାଖରେ ଥୋଇବି ରହିଥା
ମୁଁ ଚୋପା ଛଡ଼ଉଛି ପିଆଜ। ଖାଲି ଅଦା ରସୁଣ ଆଗ ଷ୍ଟାର୍ଟ କର, ଅଦା ରସୁଣ ପେଷ୍ଟ କରିବା ଷ୍ଟାର୍ଟ କର। ଅଦା ରସୁଣ ଗୋଟେ ଆଗ ରସୁଣ ଛଡ଼ା, ପିଆଜ ଚୋପା ଛଡ଼ା, ବୁଝିପାରୁଛୁ? ପକଉଛୁ ପକଉ ଟୁଟିଲା। ହଁ ଏଇ ଗୋଟାକରେ ହେଇଯିବ। ହଁ ରଖିଥାଏ ପଟା ଅଛି। ପଟା ଅଛି କାଟିବା, ସେଠି ଛୁଆ ହବ ତା ଦେହରେ। ବକୁଳ ଧରିକି ରଖିଛୁ ଗଳି ପଡ଼ୁ ଧରିଲୁ ତା ଗୋଟେ ଗ୍ୟାସ୍ଟା ଠିକ୍ ତେଲ ଲେବୁଲଟା ତେଲରୁ ସିଧା ରହିବ, ଆପଣ ସିଧା ଏବେ ରହିଲା ସିଧା। ବାସ୍ ତେଲ ନତା ଦେଇଥିଲେ ମାଛ ପକେଇଦେଲେ ଭାଇ। ମୁଁ ଯୋଉଟା ମାଛ କଥା ଜାଣିଥିଲି, ତେଲ ଯଦି ନତାତି ଥବ ମାଛ ପକେଇଦବ, ମାଛ ଭାଙ୍ଗିଯିବ। ଠିକ୍ ନୁହଁ? କମେଣ୍ଟରେ କହିବ। ମୋ ମା ମୋତେ କହିଛି, ଲିକୁ ତୁ ଯଦି ତେଲ ନତାତି ପକେଇଦବୁ ମରେଇବୁ। ମରେଇବୁ ମୁଣ୍ଡ ବୁଝିପାରୁଛ କ'ଣ ମରେଇବୁ ଆଉ। ଚାଲ हाँ जी दर्शक बंधु देखिपारुथिबे ଏବେ ଆମର ମାଛ ପୁରା ସୁଲୁରି ଗୁଡ଼ଖାଇ ଗାଗୁଲା। ତ ଟୁଟଲାର ଫେମସ୍ ଡାଇଲଗ୍ ହେଉଛି ଗୁଡ଼ଖାଇ ଗାଗୁଲା। ଶିଖିବନି ତ? ଆଳୁ ପୁଣି 500 ଆଣିଥିଲେ ବା ବାଟରେ ହେଲା। ସେ ଅରୁଆ ଚାଉଳ ଗୋଟେ କୋଉ ପ୍ଲେଟ୍ରେ ବତୁରେଇ ଦେବା ପାଣି ପୁରେଇ ଆଉ 5 କିଲୋ ଭାଇ ଶିଖିଲେ 5 କିଲୋ ନା ମ 5 କିଲୋ ପବନ ଟିକେ ଦେଇଦେଲା ଏତିକି ନା ଠିକ୍ ହେଇଯିବ ନା। 10 ଖାଇବା ଘଣ୍ଟା ଘଣ୍ଟା ହେଇଯିବ କିରେ ତେଲ ତାତିବଣି ଆଉ ଟିକେ ଯାଉ ନା କ'ଣ ଆସିଲା ମାଛରେ ପକାଇବେ ହବ ସବୁ କରିବୁ କେମିତି ପକାନ୍ତି ବା ଉପରୁ ପଇଲା ମାରିଦେବୁ ଆମକୁ ତେଲ ଦେଖିବା ଜଳେଇ ଦେଲା ବାପା କେମିତି କ'ଣ ଆସିକି ରଖିବ ମୋ ଉପରୁ ପଡ଼ିବ ମୋ ଉପରୁ ଶିଖିବ ହେ ପ୍ରଭୁ ଆଉ କିଛି ଶିଖିବ ଆରାମସେ ପକଉଛି। ଗ୍ୟାସ୍ଟା କମ୍ କର ଗ୍ୟାସ୍ ସ୍ଲୋ କର। ଗୋଟେ ଏମିତି କରୁ ଗୋଟେ 2 ପିସ୍ 4 ପିସ୍ 10 ପିସ୍ ମାଛ ପକାନା ତ ହାତ ଉଠା ପୁଣି ପକେଇ କରିଦେଲୁ ଜାଗା କୋଉଠି କୋଉଠି ପକେଇଲା ଦେଖିଲୁ ପକେଇ ଭାଙ୍ଗିଯିବ ଆଖିଦେଲା ରହୁଛୁ ପକେଇଲା ଏଠି 2-2ଟା ପକେଇଲା ମୁଁ ଗୋଟେ ଗୋଟେ ଜାଗା ନାହିଁ ଇଆଡ଼େ ପକେଇଦେଲେ ତୁ ଫୋପାଡ଼ି ଦେଲୁ ଦେଖିଲୁ ଚରଡ଼ି ଗଲା ଏତେ ଜୋରେ ଚମକ ଉଠିଯିବ ଦେଖିଲୁ ହାଇ ଡେଞ୍ଜର କ'ଣ କରିବା ଶିଖିଲା ମୋର ପେଣ୍ଟ ଥରେ ବଞ୍ଚିଲେ ମୋ ଜଙ୍ଗ ଚାଲି ଦେଇଥାନ୍ତା କାହିଁକି ତୋ ଟିକେ ନାକୁ ପଡ଼ିଲା ଫାଷ୍ଟ ଥର ପାଇଛି ଏବେ ଦେଖିପାରୁଛ ଦର୍ଶକ ବନ୍ଧୁ ଆମ ପକୁ ପାକୁ ଭାଇ ଘାଇଲା ହେଇଥାନ୍ତେ ନାଇଁ ଆମର ଡେରି କରନି ସିଏ ଆଇଲା ଯେମିତି ଆମର ଚିକେନ୍ ଆରମ୍ଭ ହେଇଥିଲା। ରସୁଣ ଦେଖ ବାକି ଯେ ପକେଇବା এটা ধরে দেଉଛି ମାଛ ରଖିବୁ ନା ସେଥିରେ ମାଛ ରଖିବୁ ପରେ ମାଛ ସେଇଥିରେ ରହିବ ସାଙ୍ଗେ ସାଙ୍ଗେ ଧରିଦେବୁ ଚାଲିଛି ତ ସବୁ ଉଠିଲା ତୁ କ'ଣ କରୁଛୁ ରସୁଣ ଥୋଉଛିବା ସବୁ ମସଲା ମସଲି ରେଡ଼ି କରିଦିଅ ଅଛି ଆଉ ହଁ ଚୋପା ଥୋଇବା ପଡ଼ିବ ନା ଏମିତି ନାଇଁ ସେମିତି ଥବ ନା ଚୋପା କାହିଁ ଛାଡ଼ିବା ପାଲଟା ଯାହାକୁ ବଞ୍ଚେଇ ଦେବ ବର୍ଷା ପାଲଟା ବଞ୍ଚେଇ ଦେବ ଏବେ ଉଠା ନା ସେ ଆଉ ଟିକେ ହେଇଯାଉ ପବନଟା ଏପୁଟା ଦେଉଛି ଏପୁଟା ଘରିବୁ ନା ଆଉ ଏପୁଟା ଘରା ଟିକେ ପବନଟା ଦେଉଛି ହଁ ଆଉ ଟିକେ ତୁ ଆଡ଼କୁ ବାସ୍ ସେମିତି ପବନ ରେଟ୍ ଦେଉଛି ଭଲ ଥଣ୍ଡା ଲାଗୁଛି ନା ପାଲଟା ନ ହେଇଥିଲେ ତୁ କିଛି କରିପାରିନଥାନ୍ତୁ ସେଥିପାଇଁ ଏ ପାଲଟା ସବୁ ଟଙ୍କା 50 ଦେଉଛି ମୋତେ ଦେବେ 50ଟା ସାଂଘାତିକ ବର୍ଷା ବସିବା ତାପରେ ବର୍ଷା ହେବ ଏ ପାଲ ମିଶିକି ଉପରେ ପକେଇଦେବ ହେଲା ତା ଭିତରେ ପଶିବ ଏପଟେ ଫାଙ୍କା ଅଛି ପାଣି ତ ଓଦା ହେଇଯିବ ସବୁ କ'ଣଟା ଏଇଟା ଓଦା ହେବ କାହିଁ ଏଇଟା ପକେଇଦେବୁ ସେପଟେ ଧେଲକା ବନ୍ଦ କରିଦେବୁ ପାଣି ପଶିବ ତା ଭିତରେ ଆଉ ଟିକେ ଛାଡ଼ୁ ନେଇଯିବା ଟାଣିଦେବା କ'ଣ ନା ଭିଡ଼ିଓ ସରିଥାଉ ଏଇଟା ବନ୍ଦ କରିଦେବା ବନ୍ଦ କରିଦେଇ ଏଇଠି ବସିବା ଆଉ ହଁ
ଭାଇ ବର୍ଷା ଅଛି ଆମ ଘର ଭାଙ୍ଗିଗଲା ଆଉ କ'ଣ କରିବି? ମୁଁ କହୁଛି କ'ଣ କହିଲୁ ଦୁଇ ମୁଣ୍ଡ ହେଲାନି ଗୋଟାଏ ମୁଣ୍ଡ ପୁରା ତଳ ଲାଗିଲା ମାଛ ବଜାରରେ ମାରି ଇଏ ଥାଉ ରସ ଚକୁଳି ହେଇଥିଲା ରସ ରହିଲା ଏତିକି ରସ ହବ ସେଇଟା କାକୁଲା ମାଛ ଓଲଟେଇଲୁ ତାକୁ ଦେଲୁ ପାଣି ଫେରେ ଅଦା ଭଲ ଜିନିଷ ପାଣି ଆଗ ରସୁଣ ଦେଇଦେ ରସୁଣ ନଦେବ ଦେଖିଲୁ ଏଇଟା ଶିଖେଇନି ଏଇଟା ତୁ ଦୁଇଟା ପକେଇଥିଲୁ କିନ୍ତୁ ଇଏ ହେଇଗଲା ନା ଇଏଟା ହେଲା ହବ ଆଉ ଟିକେ ପୋଡ଼ିଦେବା ଆଉ ହଁ ସେଇ ଟାଇମ୍ରେ ସବୁ କଟାକଟି କରିଦିଅ ପାଇଁ ଜାଗା ହେଲାନି ସେ ମାଛ ପିସ୍ଟା ନାକି ହେଲା ତ ତମର ଦେଖିଲୁ ସାଇଡ଼୍ ପଡ଼ିଲା ନା ପୁରା କଳା ଅନ୍ଧାର କଲା ହିଁ ବର୍ଷା ଯାହା ହବ ଏଇପଟେ ଡେଇଁକିରି ପଳେଇବା ସେପଟକୁ ଯେଉଁ ସେପଟ ଦେଶଟା କ'ଣ ଅଛି ସେ ବାଂଲାଦେଶ ଏଇପଟେ ଡେଇଁକି କାହିଁ ପହଁରି ପହଁରି ଯିବୁ କହୁନୁ ଏଇଟା ହେଲା ଏଇଟା କ'ଣ ପାଇଁ ହେଲା ଏଠି ନିଆଁ ଲାଗୁନି ଏବେ ହବ ଯେଉଁ ପବନ ହେଉଛି ନା ଏପଟ ସେପଟ ହେଇଯାଉଛି ଗୋଟେ ଖାଇବା ଲସ୍ କରିଦେବି ଏନର୍ଜି ପାଉନି ଆଉ ଆଥରେ ଏତେ ସାଲଡ଼ ପୋପଡ଼ା ହେଲା ଚିକେନ୍ ଆଉ ସାଲଡ଼ ପୋପଡ଼ା ହେଲାନି ଆଥରିକ ଆର ମୋର ଆର ଖାଇବୁ ଏଇ ଆଣ୍ଟୁ ନା ମାଛ ଘୁଗୁନି ପିଆଜି ବରା ଇଏ ଦୁଇଟା ପିସ୍ ହେଲା ମାଛ ଏଇ ଗୋଟାଏରୁ କାଟିଥିଲା ସିଏ ନା ମିଶେଇ ଦେଇଯିବ ମାଛ ସେଇଠି ଗାଇଲେ ମୁଁ କହିବିନି ଜଗନ୍ନାଥ ମନ୍ଦିର ଶୁଣ ଜଗନ୍ନାଥ ମନ୍ଦିର ସାମ୍ନାରେ ବାଁ ପଟେ ଗୋଟେ ନାହିଁ ମାଟି ରୋଡ଼ ଇଏ ରୋଡ଼ ଘର ନାହିଁ ସମୁଦ୍ର କୂଳକୁ ଭଲଟା ଏମିତି ହେବା କଥା ଏଇ ଦୁଇ ପିସ୍ ଭଲ ଦେଇଛି ଏ ଦୁଇ ପିସ୍ ଗୋଟେ ପରେ ଦେଇଛି କ'ଣ ଭଲ ମାଛ ବୋଧେ ଏମିତି ହେବା ଦରକାର ତ ଭଲଟା ତୋ ମୁହଁ କହ କାଟୁଛି ନା ମିସ୍ତ୍ରୀଟା କହୁଛି ମୋ ମୁହଁ କାହିଁ ସେ ମିସ୍ତ୍ରୀଟା କାଟୁଛି ତ ଦେଖୁନୁ ବିରଞ୍ଜନ ରୋଷେଇଆକୁ ଡାକିଲୁନି ଡାଲି ଫେଲି ଆନୁ ମୁଁ ଘରୁ ଦୁଇଟା ନେଇଥାନ୍ତି ଡାଲି ଫେଲି ପାଉଡ଼ର ଫାଉଡ଼ର ମୋ କତିରେ ରଖ ମୁଁ ନେଇ ପଳେଇବି ରାତିକି ଚିକେନ୍ ହବ ଲିଙ୍କନ ତୁ ଆ ବ୍ୟବସ୍ଥା କେମିତି ଗୋଟେ କର କଲୁ ମୁଁ ପିଆଜ ଛଡ଼େଇବି ସାର ତାକୁ କ'ଣ ଏମିତି ତାକୁ ସୂତା ଟାଣିବା କେମିତି କ'ଣ କର କାମ କର ଏଇଠି କ'ଣ ଗୋଟେ ଏଇଠି କ'ଣ ଗୋଟେ ସୂତା ଅଛି କ'ଣ ପୁରୀ ଟାଣିବା ଏଇ ସୂତାଟି କ'ଣ ଡେରି କ'ଣ ଆରମ୍ଭ କଲି କ'ଣ ମାଛ ପୁରେଇକି ଚଟଣି କରିବୁ ସେ ଆଇଲେ ନାଇଁ ଆରମ୍ଭ କର ମୁଁ ମୋର ଗେଷ୍ଟ ଆସି ପହଞ୍ଚିବେ ସେଠି ଯିବ ତା ସେପଟେ କଡ଼େଇରେ ଆଳୁ ପୁରା ତାତିନି ବେ ଆଳୁଟା ଧୋଇଛି ମୁଁ ତ କହୁଛି ତାତି ଯାଉ ସେଇଟା ଗୋଟେ ଷ୍ଟାର୍ଟ କଲୁ ପିଆଜ ହବନି ଆଳୁ ଅଛି ବା 4-5ଟା ଇଏ ପାଇଁ କାକୁ ସାଲାଡ଼ ପାଇଁ ସାଇଡ଼ରେ ଖାଇବା ପାଇଁ ମାଛ ହେଇକି ରେଡ଼ି ହେଇଯାଇଛି ନା ପାଣି ଭରିଲେ ତାକୁ ନାଇଁ ନାଇଁ ମାଛ ହେଇକି ରେଡ଼ି ନା ହଁ ଲାଗି ସେ ପାଲଟା କ'ଣ ସ୍ପ୍ରେ ଗୋଳଉଛି ଗୋଟେ ଆଳୁ ଧୁଆ ହେଉଛି ଆଳୁ ଉଠିଲା ଆଉ କ'ଣ ଅଦା ରସୁଣ ହେଇଗଲା ନା ସବୁ ହେଇଗଲା ପୁରା ଦେଶୀ ଅଟା ହିଁ ଛେଚା ଅଦା ସିଏ ଆଇଲାନ୍ତି ଆମେ ଚିକେନ୍ କଷୁଥିବା ସେ ଦେଖିବେ ହଁ ନାଇଁ କରୁଛନ୍ତି ଆଉ କ'ଣ ଆମେ କ'ଣ ଶୋଇଥିଲୁ ନା କ'ଣ କେତେ କଷ୍ଟ କରୁଛୁ ତାଙ୍କୁ ଡାକିବୁ ଯେଉଁ ଗେଷ୍ଟ ମାନେ ଆସିବେ ତ ତାଙ୍କୁ ଡାକିକି ସେଠି ଅଛି ପାମ୍ପଡ଼ ଗୁଡ଼ା ଅଛି ବସିକି ଖୁଆଇବ ପାଣି ଫାଣି ବୋତଲ ଦେଇକି ବସ ହଁ ଗାମୁଛା ନିଅ ଗୋଟେ ନଦୀରୁ ଗାଧେଇ ଆସ ନଦୀ ସମୁଦ୍ର ସମୁଦ୍ରରୁ ହଁ ନଦୀ ସମୁଦ୍ର ଆମର ତ ତଳିଆ ଅଞ୍ଚଳ ଆମେ ଜାଣିନୁ କ'ଣ କହିବୁ କି ଅଞ୍ଚଳ ତମର ତଳିଆ ଅଞ୍ଚଳ ବାତ୍ୟା ଅଞ୍ଚଳ ସାଇକ୍ଲୋନ ଏରିଆ ଏଇଠି କ'ଣ ଚୁଁଟା ହେଲାନି ଏମିତି ବରା ଛାଣିଲା ଭଳିଆ ଏଇଠି ମୁଁ ଏମିତି କରୁଛି ପାଣି ଛିଡ଼ିକିଲା ପୁରା ଏଇଠୁ ଫୁଟୁଛି ପାଣି ଯାଉଥିଲା ରାତିରେ ବା ପକା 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 ବାଗେଇ ମୋ ଉପରୁ ଛିଡ଼ିକିବ
ଟୁଟୁଲା ପୁରା ପ୍ରଫେସନାଲ ଭଳିଆ ପିଆଜ କାଟୁଛି ରେ। ମାଛଟା ପକେଇଲି ଏଇଟା ନେଲୁ ମନରେ ହେଇଯିବ ଏଥର ଏଇଟା। ଦେଖେ କେମିତି ହେଇଛି ତେଲ ପଡ଼ି। ଛି, ଭାଇ ଗୋଡ଼ ଉପରେ ପଡ଼ିଥିଲେ ଟୁଟୁଲା। ବର୍ଷକର ଏକ୍ସପିରିଏନ୍ସ ଅଛି ପିଆଜ କଟାଳେ ପାଇଁ। ହାଁ ବର୍ଷକର ଏକ୍ସପିରିଏନ୍ସ ଅଛି। ପ୍ରେସିଡେନ୍ସି ବୋଧେ ପ୍ରେସିଡେନ୍ସରେ କରିଥିଲି। ଚିପ୍ ଥିଲୁ ନା ପୁରା ସେଫ୍ ଥିଲା ଆଉ ତୋତେ। ଦହିଟା କୋଉଠି ରଖିଛୁ ଟିକେ ଆଣିନୁ ବା। ଇଏ କ'ଣ? ଦେଖେ ଦହି ହଁ ଆଣିଛି ଆଉ। ଆଳୁ ପକା ତାତିଲାଇଁ ପକଉ ପକା ଆଳୁ ପକା। ଓ ଉପରେ ଛିଡ଼ିଯିବ। ବାସ୍ ପରଫେକ୍ଟ ଚୋକା ଜାଣି ରୋଷେଇଆ ପ୍ରକାଶ ପାକୁ ଭାଇ। ବଡ଼ ବଡ଼ ପାଖକୁ ନେଇ ଆସ। ଏଠୁ ମୋ ପାଖରେ ଯାହା ଦରକାର ମସଲା ଫସଲା ମୋତେ କହିବୁ। ହଳଦୀଟା ପକେଇବି, ଲୁଣଟା ପଡ଼ିବ। ଏଇ ଯୋଉ ଟପଟା ହେଲା ଏମିତି ଦୁଇଟା ଦରକାର। ହଁ ଆମର ସେଇ ପାଇଁ 5 ଜଣ ପାଇଁ ଆଉ 3 ଜଣ ପାଇଁ ସେ ତର ସେ ଛୋଟିଆଟା। ହଁ ଏଇ ତ 5 ଜଣଠାରୁ 10 ଜଣ ପାଇଁ ବି ହେଇଯିବ। ହଁ ଆଉ ଗୋଟେ ଏମିତି ଦରକାର ତରକାରୀ ପାଇଁ, ଏଇଟା ଭାତ ପାଇଁ ଆଉ ଗୋଟେ ତରକାରୀ ପାଇଁ ଦରକାର। ଏଇ ଟପଟା ନେଇ ଆସିବ। ଆମ ଘରେ ଯଦି ଚିକେନ୍ ଆମେ କ'ଣ କଡ଼େଇ ଆଣିପାରିଥାନ୍ତୁ? ଚିକେନ୍ ରହିଥାନ୍ତା ଘରେ, କାରଣ ଆମର ଚିକେନ୍ ଏରିଆ ହେଲେ ଏଇ ବଡ଼ କଡ଼ରେ ହୁଏ। ପୁରା ତାକୁ ମାଜି ମୁଜି ଦେଇଥିଲୁ, ପୁରା ରଖିଛି କଡ଼େଇକି ଦେଇଥିଲୁ ସବୁ କରି ବେଶୀ ଧରିଲେ ଆଳୁ ଟେଷ୍ଟ କମିଯିବ। ସେଇଠି ଦେଖୁ ଟିକେ ଲୁଣ ପକାଅ। ତମେ ଏଠି ଖୋଲେଇଟେ ପକାଅ। ଆସ ସେଇଠି ଆସ ଆମେ ନେଇ ଆସିବୁ। ବାଘ ମାତିଛି କ'ଣ ବାଘ? ଏଇଠି ମାତିଛି କୁଆଡ଼େ ବାଘ। ଭାଇ ମାନେ ଆମେ ଜାଣିବାକୁ ପାଇଲୁ, ନନା ଆମକୁ ଖବର ଦେଲେ ଏଠି କୁଆଡ଼େ ବାଘ ମାତିଛି। ତେଣୁ ଆମ ନନା ଆଉ ସାପୁନ ଭାଇ ଆସୁଛନ୍ତି, କାଟିଦେଲେ। ବାଘ ନା ଇଏ ମାତିଛି। ସେମାନେ କହୁଥିଲେ ଥରେ ସେଇଟା କହୁଥିଲା ଖାଲି ବାଘ କୋଉଠି ଆସିବ? ଇଏ ହେଇଯିବ ଇଏ ହେଟା ସବୁ ଅଛି ତା ବାଘର ଏଠି ଅଣ୍ଡା। 5 ଜଣ ଏଠି ବାଘ ଧରି ଗଡ଼ି ପାରିବେନି। ହଁ ବାଘ ସାଙ୍ଗରେ କବାଡି ଖେଳ ହବ। ମାଉସୀ ଛେଳିଥିଲା ସେ କହିଲେ ସେ ମାଉସୀ କଣ ପିଲା ବାଘ ମାତିଛି, ସେ ମାଉସୀ ପୁଣି ଛେଳି ଚରୁଥିଲା ନା ନାଇଁ ଆମେ ଆଇଲା ବେଳେ। ସମୁଦ୍ର କ'ଣ ସାଉଣ୍ଡ ଦେଖୁଛୁ କ'ଣ ଶୁଭୁଛି? ଛୁରୀ ଫୁରୀ ସମସ୍ତେ ରଖିବ, ଛୁରୀ ଟୋଟାଲ ଛାଡ଼ିବୁନି ହାତ ଆଗରେ ଖାଲି କେତିକି ଛୁରୀ ଟୋଟାଲ ଛାଡ଼ିବୁନି। ପାକୁ ଭାଇ କି ଦେଖିବାକୁ ଚାହୁଁଥିଲ, ଇଏ ପାକୁ ଭାଇ 4 ଜଣ ହେଲା ଚିକେନ୍ କଷା ଭାତ ଆକୁ ଖାଇଯିବା। କାହିଁକି ଗ୍ୟାସ୍ ସଫିସିଏଣ୍ଟ ହବ, ଗ୍ୟାସ୍ ଫୁଲ୍ ଅଛି। ନହେଲେ ଏଠି ଚୁରି ଲଗେଇବା, ଏଇଠି ଏଇ ଜାଳ ପଡ଼ିଛି। ହଁ ଶୁଖିଲା ଜାଳ ପୁଳାଇ ଅଛି। ହବନି? ଶୁଖିଲା ତୁ ଏବେ କ'ଣ କରୁଛୁ? ମୁଁ ଏ ପିଆଜ ଆଉ ଟିକେ ଛଡ଼ଉଛି, ଏଇଟା ରହିବ କାକୁଡ଼ି ସାଲାଡ଼ ପାଇଁ। ଆଚ୍ଛା ଆଉ ଟିକେ ଆମଲେଟ୍ ପାଇଁ ବି ଗୋଟାଏ ପିଆଜ ରଖିବୁ। ଅଛି ମୁଁ 6ଟା ପିଆଜ ବାସ୍ 6ଟା ପିଆଜ ଏକ୍ସଟ୍ରା ରଖିଥା। ଆମଲେଟ୍ ପାଇଁ ରଖିଦେବା। ହଁ ବର୍ଷା ସାଂଘାତିକ ଆଇଲାଣି କିନ୍ତୁ ଏପର୍ଯ୍ୟନ୍ତ କାହିଁ ହେଇନି। ପାଗ ଦେଖୁନୁ ପୁରା କଳା ବାଦଲ ଦେଖାଯାଉଛି, ଦେଖୁନୁ ପୁରା ଉପର। ବେଉଠୁ ପହଞ୍ଚିଲା ପରେ 4 ଜଣ ହଁ ସାଡ଼କୁ ପଛେ ହଉ। ଡାକିଦେବୁ ଏପଟେ ଏପଟେ ସାଇଡ୍। ହଁ ସେଇପଟେ ସିଧା ଆସିବେ ସେଇଠି ତ ଏକାଥରେ ଆସିବେ, ଏଇପଟେ ଆସିବେ ଆଉ ନା କ'ଣ? ମୁଁ ଯିବି ଡାକିତେ ଆସିବି। ହଁ ତୁ ଏକାଥରେ ବାହାରକୁ ପଳେଇବୁ, ସେଇଠି ହାତ ଡାକି ତମେ ହେଲା। ହଁ କୋଉ ଯାଇଗଲା ଆଳୁ ଚାଲିଛି ନା କ'ଣ? ବୋତଲ ଗୁଡ଼ା ଫୋପାଡ଼ି ନେବି, ବୋତଲ ଗୋଟେ ସାଇଡ଼୍ରେ ରଖ ତାକୁ ଇଏ ପାଣି ପଶିବ। ଆଉ ଏତିକି ହେଇଥିବ ଆଉ ଟିକେ ହେଇଯାଉ, ନାଲି ପଡ଼ିଯାଉ। ହଁ ଆମ ପାଖରେ ପାଲ ଫାଲ ମିଳିଲାନି, ଲାଷ୍ଟକୁ ଆଇମାର ସେ ଫ୍ଲେକ୍ସ ଇଏ ଗୋଟେ ଅଖା ସବୁ ଆଣିକି ଆଇଲେ ନା ଟୁଟଲା। ପାଲ ଫାଲ ଆର ବର୍ଷ କହିଲି ଆରଥରକ ଆଇଲା ବେଳକୁ ହେଲା। ଆଉ ଏଥର ସାଧା କରିବା, ପନିର ଫନିର ଛତୁ ଫତୁ ପୋକ ଆଣିକି ଆସିବା ନା କ'ଣ କହୁଛୁ? ଭାତ ଆଉ ଡାଲମା, ଭାତ ଡାଲମା। ହଁ ଅରୁଆ ଭାତ ଡାଲମା ଖଟା କ୍ଷୀରି ଖଟା କ୍ଷୀରି ହେଇଥିଲା, ପାମ୍ପଡ଼ ଫାମ୍ପଡ଼ ହବ। ପାମ୍ପଡ଼ ଟିକେ ପୋଟଳ କଷା କରିବା, ପନିର ପୋଟଳ କଷା ନା କ'ଣ ଟୁଟଲା? ଆଉ ଏଇ ଯୋଉ ସୋମବାରିଆ ଦେଖି ଆସିବା 5-7 ଦିନ ପରେ। ପୋଟଳ କଷା ଅରୁଆ ଡାଲମା ଖଟା ପୋଟଳ ଗୋଟେ କ'ଣ କରିଦେବା ଆଉ। ହଁ କାହିଁକି ଖଟା କ୍ଷୀରି ପାଇଁ ବହୁତ ଟାଇମ୍ ଲାଗିବ, ସିଏ ଏଗୁଡ଼ା ସମ୍ଭବ ନୁହଁ। ତାକୁ କାହିଁକି ଗ୍ରାଇଣ୍ଡିଙ୍ଗ କରୁଛୁ? ନା ରହିଲା ଅଣ୍ଡା ପାଇଁ। ଆଚ୍ଛା ହଁ ଅଣ୍ଡା ପାଇଁ ରଖିଦେବି, ଆମଲେଟ୍ ପାଇଁ ଏଗ୍ ଅମଲେଟ୍ ହେବ। ଟୁଟୁ ଏବେ ପକୁ ଭାଇ ପାକୁ ଯିଏ ଆମ କ'ଣ ସେଟା ଭିଡ଼ିଓ କାର୍ଟୁନ୍ ଭିଡ଼ିଓରେ ପାକୁ ହେଉଛି ଏଇ ଡେଙ୍ଗୁ ଲମ୍ବୁଛି ପାକୁ ଭାଇ। ପାକୁ ଇଏ ଟୁଟୁଲା ଆଉ ଲିକୁରେ ତ ଦେଖେଇବି ମୁହଁ ଅବସ୍ଥା ଆଉ ନାହିଁ, ପୁରା ଘାଇଲା। ଜଜ୍ କରିବନି, ହନୁମାନ ଭଳିଆ ଦେଖାଉଥିବି, ମୁହଁ ପଟେ ଫେସିଆଲ୍ କରିକି ଆସିଥାନ୍ତି ଭାବୁଥିଲି।
ପୁଣି ଭାବିଲି କ'ଣ ବାହାଘର ହେଉଛି ଫେସିଆଲ୍ କରିକି ଯିବି ଖାଲି ଗାଲୁକୁ 100 ଜାବଡ଼ା ଗୋଟେ ସାଙ୍ଗଟାଏ କହି ଓକେ ତାକୁ ଆଳୁ ହେଲା ପବନଟା ହେଉଛି ବୋଲି ମୁଁ ଆସି ଏଇପଟେ ବସିଛି ହେଲା। କାମ କରେ ସେ ବଡ଼ ବେଗ୍ଟାକୁ ଟାଙ୍ଗି ତ ପଛରେ କଣିଜା ବାନ୍ଧିକି ସମ୍ଭାଳି ଆଉ ଏପଟ ହଉ ସେପଟ ହେଉଛି ହଁ କହିଲେ ଆଉ ଚିକେନ୍ ହେଲାଠୁ ଧୀରେ ଧୀରେ ହବ ଆଉ। ହଁ ଆମେ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକରେ ଗୋଟେ ଭଲ ଲୋକେସନକୁ ଆଜି ଆମେ ଆସିଛୁ ଫିଷ୍ଟ କରିବା ପାଇଁ। ଶ୍ରାବଣ ମାସର ଆରମ୍ଭ ଆସନ୍ତା କାଲି ଆଉ ଆଜି ଆଷାଢ଼ ମାସର ଏଣ୍ଡିଙ୍ଗ ହେଉଛି ଆଜି ପୂର୍ଣ୍ଣିମା। ସେଥିପାଇଁ ଆମେ କିଛି ସାଙ୍ଗ ଲିକୁ ପକୁ ମୁଁ ଆଉ ଜଣେ ବଡ଼ ଭାଇ ଆମର ଆସୁଛନ୍ତି ତାଙ୍କ ନାଁଟା ମୁଁ ରଖିଛି ସଂସ୍ଥା ତାକୁ ଦେଖାଉନି ସେ ଆସିଲେ ତାଙ୍କୁ ଦେଖେଇବି। ଆଉ ଆମେ ଏଠି ଭଲ ଲୋକେସନ୍ ବଢ଼ିଆ ଅଛି ବଢ଼ିଆ ଲୋକେସନ୍ ତ ବଢ଼ିଆ। ଆଉ ଆପଣମାନେ ଆମ ଚ୍ୟାନେଲକୁ ଟିକେ ଲିକୁ ଭାଇ ବ୍ଲଗ୍ସକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଆପଣଙ୍କ ଆଶୀର୍ବାଦ ଆମ ମୁଣ୍ଡ ଉପରେ ଥାଉ ଲିକୁ ଭାଇ ବ୍ଲଗ୍ସ ଟିକେ ମୁଣ୍ଡ ଉପରେ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସିବ। ଆଉ ନାଲି ହେଇଗଲେ ବା ଦିଦି ନାଇଁ ଆଳୁ ବାହାର କରିଦେ ଟୁଟୁଲା ଆଳୁ ପୁରା ବାହାର କରିଦେ କାହିଁକି ଅଧିକ ହେଇଗଲାଣି ଦେଖୁନ ହେବା ଆଳୁ ବାଜିଦେବି କିଛି ହବନି ତ ଟୁଟୁଲା ହଁ ଗୋଟେ କଥା ଆଇଟମ୍ କ'ଣ କ'ଣ ହେଉଛି ଆମର ଆଇଟମ୍ ଆଜି ଆମର ରହୁଛି ଅରୁଆ ଭାତ ଆଉ ଚିକେନ୍ କରି ଅଣ୍ଡା ଆମ୍ଲେଟ୍ ମାଛ ଆଉ କାକୁଡ଼ି ସାଲାଡ଼ ପାମ୍ପଡ଼ ଆଉ ପାମ୍ପଡ଼ ଏଇଥିରେ କାଟି ଦେଉଛି ଏଇ ଦେଉନୁ ପ୍ଲାଷ୍ଟିକ କାଇଁ ସେଇଠି ଦେଉନୁ କିଛି ହଉନି। ସେଇଟା ଦେ ପ୍ଲାଷ୍ଟିକ୍ କ'ଣ ସେଇଟା କାଟିଦେ ସମୁଦ୍ର ଗର୍ଜନଟା ପୁରା ସାଂଘାତିକ ଶୁଭୁଛି ନା ସମୁଦ୍ର ମାଡ଼ିବ ଗାଁକୁ ବୋପା ପକୁ ପାଇଲା ଡାଇଲଗ ପିଆଜ ଟିକେ ଟମାଟୋ ପକେଇ ଛେଚିଦେବା କି? ମସଲାରେ ଯୋଉ କଥା କହୁଛୁ ନା ନା ଖାଲି ଶୁଖିଲା ହଁ ଲଙ୍କା ଫଙ୍କା ଟିକେ କରିକି କରିଦେବା ହଁ ପିଆଜ ଏତିକି ଖଣ୍ଡେ ପକେଇକିରି ଟିକେ ଖାଲି ଛେଚିଦେଲେ ଭଲ ଲାଗିବ। ଦେଖିବା ଲାଷ୍ଟକୁ କରିଦେବା ସେ ଆସନ୍ତୁ ସେ ଆସୁନି ସମସ୍ତେ ଚିକେନ୍ କଲା ପରେ କରିବାକୁ ପଡ଼ିବ କୋଉଠି ସେଇଥିରେ କରିବାକୁ ପଡ଼ିବ। ହଁ ସେଇଟା କରିଦେବା ସେଇଟା ଆମ୍ଲେଟ୍ ଆଗ ବାହାର କରିଦେବା ଚିକେନ୍ ଖାଇଲେ ଆମ୍ଲେଟ୍ଟା ମାରିଦେବା ତେଲ ଟିକେ ପକାଇ ରଖିବ ଆମ୍ଲେଟ୍ ପାଇଁ ତେଲ ଟିକେ ଦେଖିବ ରଖିବ ହେଲା। ହଁ ଶେଷ ତେଲ ମୁଁ ରଖିନି ମୁଁ ପକେଇନି ମୁଁ ସେଠି ବସିବି ନାହିଁ ସେଠି ଯାଇ ଯାଇଥିଲେ ମୁଁ ମେଡ଼ିକାଲ ଧରନ୍ତୁଣି କାଇଁ ପାଲ ପଡ଼ିଗଲା ଚମ ତେଲ ପଇଲା ମୁଁ ମାଛ ପକଉଥିଲି ନାଇଁ ଟୁଟୁଲା ମୋର ଗୋଟେ ପକେଇଲୁ କାଲି ପଡ଼ିବ ହେଇଯାଉ ତାକୁ ଭିତରେ ରଖିବା ମନେ ହଁ ବାଁ ପଟେ ମଳା ଗୋଟେ ପଡ଼ିଛି ହେଲା ପିଆଜ ଆଉ ଟିକେ ଜରିବ ନା ଜରି ପିଆଜ ପ୍ରବଳ ଝାଳ ବା ପବନଟା ଯେଉଁ ପାଲା ଫାଲା ହେଇଗଲେ ହଁ ପବନଟା ଟିକେ ଅଳ୍ପ ଅଳ୍ପ କରି ଆଉଛି ନା ପାଲ ନଥିଲେ ତ ମରିଥାନ୍ତେ ଆମେ ଆଉ ବର୍ଷା କେଉଁ ମୁହୂର୍ତ୍ତ ହେଇପାରିବ କିଏ କହିବ ମସଲା ତ ପଡ଼ିବ ଆଉ ଗଳିଆ ଓପରେ ଗଳିଆ ଗାଈ ମଙ୍ଗା ଏମିତି 30 ଟଙ୍କାର ତେଲ ପକେଇଛି ବଦାମପୁର ଆଜି ଏଇଠି ସେଇଆ ମୁଁ କାଟିବିନି ମୁଁ ଭିଡ଼ିଓ କାଟିବି ଜାଣିଲୁ ଟୁଟୁ ମୋର ଯୋଉ ଝିଅ ସାର୍ ବାହାଘର ଠିକ୍ ନଥିଲା ତା ବଡ଼ ଭିଣେଇ ସାର୍ ମୁଁ ଡାଇରେକ୍ଟ କଥା ହେଲା ବି ଗରମ ପକା ଜିରା ଟିକେ କ'ଣ କରିବି ମୁଁ ଜାନି ନାହିଁ ଲୁଣ ପକା ଲୁଣ ପକା ଲୁଣ ଟିକେ ପକା ମୋ ହାତ ଫୁଟିଲା ଗରମ ଅଛି ପକଉନ ବସା ବସା ହାତରେ ପଶିଦେଲେ ପାଣି ଟିକେ ପୁରା ପିଛୁଳି ଢାଲି ଦେ ନାଇଁ ସେଇଟା କ'ଣ ହେଉଛି ପକଉ ଅଣ୍ଡା କୁରକୁରି ଅଣ୍ଡା ତରକାରୀ ଅଣ୍ଡା ତରକାରୀ ଆମ୍ଲେଟ୍ ଭୁଜିଆ ଭୁଜିଆ ତାପରେ ତାକୁ ଓହ୍ଲେଇବୁ
ତାକୁ ଗଲେ ମାଛ ମୁଁ ଟିକେ ପିଆଜ ଟିକେ ଲଙ୍କା ଗୁଣ୍ଡ କାଟି ଦଉଛି ତାକୁ ଟିକେ ଛେଚି ଦେବୁ ହେଲା ଭଜା ହେଇକି ଅଛି ବା ଭଜା ଖାଇଦେବା ସେ ଚିକେନ କରିବ ଡେରି ହବ ମଶା ଭଜା ଭଲ ହିଁ ଭଜା ହେଇଛି ଟି ସେ ଭଜା ଖାଇବା ଥାଉ ଚିକେନ କରିବ ତାକୁ ଇଏ କନା ସେମିତି ବସେଇ ଦେ ତାକୁ ଘାଣ୍ଟି ଦବୁ ମଝି ମଝି ଆଡା ସେ ତଳକୁ ଯିବ ନଉଟା ମଝି ଖାଲି ଖଣ୍ଡିଆ କର ଆଡା ହଁ ସେମିତି ଆଡା ସେ ତଳକୁ ଗଲେ ଯିବ ଆଉ ମଝି ମଝି ଖଣ୍ଡିଆ କରିଦେବୁ ସେ ତାର ବସିଯିବ ତାହେଲେ ସେମାନେ ଚାକଣା ଦୋକାନ ହବ ଆଉ ତୁ କରିବୁ ନା ମାରିଛ ବ୍ୟାଗରେ ଅସନା ହେଇଯିବ ନା ବସେ ଗଲା ଧୋଏନି ଖାଉଛ ସଂକ୍ରାନ୍ତି ହେଲା ଦିଅ ଭୋକ ହେଲା ପ୍ରବଳ ସେ ଖାଅ ସେଇଠି ବଜେ ଖାଅ କାକୁଡି ଅଛି ଆଳୁ ମାଛ ଯାହା ପିଆଜ କାଟିନା ପିଆଜ କରିଦା ପିଆଜ କାଟିଦା ସୁନ୍ଦର କର ଆଉ ସେ ଜିନିଷ ଯେତେବେଳେ ହବ ବନ୍ଦ କରିଦେବା ଟିକେ ହେଇଯାଉ ବଡ଼ ବଡ଼ ପିସ୍ ରଖିବା ନା ଛୋଟ ରଖିବା ନାଇଁ ମିଡ଼ିୟର ଗୁଣ୍ଡ ମାରିଦେ ଖଡ଼ିକା ନା ଯାହା ହଉ କାହିଁ କହିଲା ଅଣ୍ଡା ଛଡ଼ା କିଛି ଆଣେନି ବାଳ ମୁଁ ସମୁଦ୍ରରେ ଗାଧେଇବି ଫଟୋ କରିବ ସକାଳେ ପକଉଛି ନିମା ଝାଡା ହେଇଥିଲା ପଖୁ କହୁଛି ସକାଳେ ନିମା କୁଆଡେ ଝାଡା ହେଇଥିଲା ଏଇଠି ବା ପକେଇଛ ଟିକେ ଟେଷ୍ଟ କରି ପକେଇବୁ ନା ଏବେ ସବୁ ପଡିଛି ବଢିଆ ଆଇଟମଟା ଅବଶ୍ୟ ହବ ନା ଆଉ ଟମାଟୋ ଦିଟା ଥାଉ କାଠୁ ଛାଡ଼ି ପଡ଼ିବ ଏବେ ଆମ ଗହଣୀରେ ଏକ ଭଲ ସିଙ୍ଗର ଆଉ ଇଏ ହେଲେ ଇନଫ୍ଲୁଏନ୍ସର ଗାମୁଛାଟା କାଢ ଅଭୟ ଦେଖାଉଛି ବିଗୁନି ହାଇ କରିଦିଅ ରେଡି ନିମା କାନ୍ଧରୁ ଗାମୁଛାଟା କାଢୁ ଗୋଟେ ଅଭୟ ଦେଖାଉଛି ବାସ୍ ଏତେ ଲେଟ୍ରେ ଆମେ ଏଠି ବାଣ ଚିକେନ ମସଲାଟା ଠିକ ନାହିଁ ତମେ କେତେବେଳେ ଆସିବ ତ ଠିକ ପାଉନ ସେ ବସ ଯାଇ ଭିତରେ ପଳା ଆଉ ହେଟା ଶୁଣ ଏ ଲକାଉଣ୍ଡ ନାଇଁ ଲକାଉଣ୍ଡ ଦେଖିବ ନା ଜିରା ଲଙ୍କା ଗୁଣ୍ଡ ମୁଣ୍ଡା ହେଇଗଲା ସେ ପକେଇଛି ସେ ଆଧାରେ କଣ କଲା ଗାମୁଛାଟା ପଡିଲା ତୁ ଏପଟ ଧର ମୁଁ ସେପଟ ଧରିବି ଏଇଠୁ ଆଉଥିଲା ସେଠୁ ଫସେଇଦେଲା ଧରି ସେ ପାଣି ଅଧା ଅଧା ଢାଳି ହେଇଗଲା ପଥରରେ କେଉଠିଆ ବୁଦ୍ଧି ନଗେଇଛି କଣ ବାସ୍ତା କି ହୁଇଆ ନା ବଢିଆ ହେଇଥାନ୍ତା ଚାରି ପାଞ୍ଚ ଛିଣ୍ଡିଆ ଆଣିଥିଲେ ବଢିଆ ହେଇଥାନ୍ତା ଟିକେ ଲୁଣ ପକେଇଲେ ହଉ ଯେ ବଢିଆ ଲଙ୍କା ଗୁଣ୍ଡ ପକା କଞ୍ଚା ଲଙ୍କା ପଡିଛି ସବୁ ପକେଇ ଆରେ ନିମା ଏକ୍ସପେନ୍ସିଭ ଘଣ୍ଟାଟା ପିଞ୍ଚ ତା ଭିତରେ କଣ ତମେ ରିଚାର୍ଡ ମିଲ୍ 7 କୋଟି ସତରେ ନାଇଁ ନାଇଁ ସିରିୟସଲି ରିଚାର୍ଡ ମିଲ୍ ନୁହଁ କିନ୍ତୁ ଏଟା ରିଚାର୍ଡ ମିଲ୍ ର ସାନ ଭାଇଟା ଆଇମ୍ୟାକ୍ସ ର ନା ତଥାପି କେତେ 11,000 ପଇଲା 2.5 ବର୍ଷ ପରେ ଆଜି ବାହାରକୁ ଆଇଛୁ 2.5 ବର୍ଷ ଏବେ ପୁଣି ଆମର ପାହେରୁ ଆଜି ଟିକେ ମଝିରେ ମଝିରେ ଆସିବ ନା ଏ ପାଖେ ବସ ବିକୁନି ବିକୁନି ବଳରାମପୁର କହିଲେ 230 ଟଙ୍କା ତେଲ ପକେଇ ତ ନାଇଁ କଣ କରିବି ଭିତରୁ କହୁନୁ ନା ହେଇଠି ବସ ନିଅ ନାଇଁ ବେ ତା ଦେହରେ ପାଣି ଆଇଥିଲା ପାଣି ରକ୍ତ ନାଗିଛି ଦେଖୁନୁ ପତ୍ର ଲାଗିଛି ପତ୍ର ଗୁରା ଧନିଆ ପତ୍ର ଇଏ ହେଇଥିବ ଠାକୁର ତମେ ଏତେ ସିଏ ତ ଖାଇବନି ଚିକେନ ଆଇଲ ଧାନ ପକୁ ନେ ପାକୁ ପାକୁ ଚିକେନ ଧାନ ପାକୁ ଚିକେନ ଟା କଣ ଅରୁଆ ନା କଣ ପାକୁ ଏ ବାଲିରେ ଥୋଇଛି ପକା ମାଉଁସ ଟା ପକା ଚିକେନ ପକେଇବା ପଡିବ ପକା କଣ ତ ନା ପାକୁ ମୁଁ ଚାହୁଁନା ବେଳେ ବେଳେ କହୁଛି ନା ପାକ ପଡିବନି ପାଣି ନାହିଁ ଡବଲ ଜରି
ସବୁ ଜାଗାରେ ମୋର ଅବଦାନ ଥିବ ନିଶ୍ଚୟ ଟିକେ। ଏ ମସଲା ସବୁ କଣ ହବ ଚିକେନ ମସଲା ମଟନ ମସଲା ଦେଲୁ ଦେଲୁ ଚିକେନ କଲେ ଦେ କଣ ଖାଇବି? ମଝିରେ ମଝିରେ ଆସିବ ନା ବୁଲିବାକୁ। ହଁ 15 ଦିନ ଥରେ ଭାଇ 20 ଥରେ ଆସିବ କହିଲା ମୁଁ ସେଇ ଗାଡ଼ି ଗଲି ମାନେ ଯେ ଭାଇ ଏବେ ଆଇଲା ଗାଡ଼ି ଥୋଉଛି ମୁଁ କହୁଛି ଆଜି ଶ୍ରାବଣ ମାସ ଆଉ ସେ କହୁଛି 4ଟା ବେଳେ ଯିବା ବୋଲି ପଳେଇ ଆଇଛି ଖାଇବାକୁ। ହ୍ୟାଲୋ ହାय ନମସ୍କାର ୱେଲକମ୍ ବ୍ୟାକ୍ ଟୁ ଲିକୁବାର ବ୍ଲଗ ଦେଖିପାରୁଥିବେ ପାଖୁ ଭାଇ ରୋଷେଇ ଆଡ଼କୁ ନାହିଁ ତେଣୁ ସେଠି ଇଂଲିଶ ଫିଲ୍ମ ଚାଲିଛି ହଲିଉଡ୍ ଫିଲ୍ମ ସୁଟିଂ ଚାଲିଛି ଲାଷ୍ଟଟା ଚିକେନ ରେଡି ହେଇଗଲାଣି ବୋତଲ ପରି ହଁ ନା ସେପଟେ ବୋତଲ ବୋତଲ ହାଲକା ଟିକେ ପାଣି ଦେଲେ ପାଣିଟା ବାହାରିବ ସେଠି କଷିଯାଉ ମୋର ମୁଁ ଏଇଠି କେବଳ ଭାତଟା ଲାଷ୍ଟକୁ ହବ ଆଉ ପଛରେ ଯିଏ ରେକର୍ଡିଂ କରୁଛନ୍ତି ଥ୍ୟାଙ୍କ୍ସ ତାଙ୍କ ପାଇଁ ବିଗୁନି ମୋ ସାନ ଭାଇ ବହୁତ ଦୂରରୁ ଆସିଛନ୍ତି ଆଉ ବହୁତ ଖୁସି ଲାଗିଲା ନିମା ବିଗୁନି ଆସି ପହଞ୍ଚିଲେ ଝୁଲନା ଏବଂ ସାକୁଲାଇ ବି ଆସି ପହଞ୍ଚିଲେ ଆମ ଗଣରେ ମଟ ଆସୁନି ବାସ୍ ରେଡି ପକୁଟେ ଚିକେନ ଗୋଳେଇ ଦେଇ ଆସ ଧନ ସାକୁଲାଇଙ୍କ ଭାଷା ଭାଷା ଯିଏ କହିଲା ତୁ କାଟିଦେବୁ ମୁଁ କାଟିଦେବି ସେଟା ସବୁ କାଟିଦେବି ଠାକୁଲା କିନ୍ତୁ ମଦ ପିଉଛି ଏଇଟା ରଖିଦେବୁ। ଭିଉ ଅଧିକ ଯିବ ନା। ଭିଉ ଅଧିକ ଯିବ ପକୁ ଟିକେ ହେଲ୍ପ ଟିକେ କର ପକୁ ଆରେ ପକୁ ଟିକେ କଣ୍ଟାଟା ଆଗ ଭାତ হয় ନା ଆଗ ଚିକେନ হয় ରେ କରଛୁ ତ ମୁଁ ଜାଣିଛି ଅରା ସାଙ୍ଗେ ସାଙ୍ଗେ ହବ ବୋଲି 15 ମିନିଟ୍ ହବ ଭାତ ମତେ କହିବ ପାଣିଟା ପୁରା ଭଲ ପାଣି ଫୁଟିବା ପାଇଁ ମାନେ ଅଧଘଣ୍ଟା ଲାଗିବ ବତୁରେଇ ଦିଏ ର ପାଣି ବତୁରେଇ ଦିଏ ଧୋଇ ତାକୁ ଆପଣ ମାନେ କହୁଥିଲେ ବାଘ ଦେଖିବେ ଦେଖ ବାଘ ଆସି ପହଞ୍ଚି ଆମ ଗହଣରେ ବାଘ ଆସି ପହଞ୍ଚିଛି ଦେଖିପାରୁଥିବ ଦେଖ ବାଘ ଆସ ଆଡେ କଣ ହେଲା ସ୍ପେଶାଲ ଆଇଟମ କୋଉଠି ଅଙ୍ଗୁର ଅଛି କୋଉଠି ଦେଖେଇଦେଲ ଆମେ ଏମିତି ଜାଗାରେ ଯାଇଛୁ ଯାହାକି ଅଙ୍ଗୁର ବି ଏଠି ଫଳୁଛି ଅଙ୍ଗୁର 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 ଏଇଠୁ ଯାଇକି ସବୁଆଡେ କଣ୍ଟା ଅଙ୍ଗୁର ପାଚିବ ତା ପାଇଁ ମଗେଇ ବିଜର ପୁରା ଅଙ୍ଗୁର ଦେଖ କେତେ ଆମେ ଚାଷ କରୁଛୁ ପୁରା ଅଙ୍ଗୁର ପୁରା ଅଙ୍ଗୁର ଅଛି ନା ବୁଧବାର ଘର ତ କରିବ ମତେ ତା ପୂର୍ବରୁ କହିଦେବୁ। ଗୋଟେ 7 ଦିନ ବୁଧବାର ଦିନ ଧୂଆଁ ଛାଡେ ଦେଖୁନୁ ଧୂଆଁ ଛାଡା ସେ ସାକଲା ଧୂଆଁ କୋଉଠି ଆଇଲା ପାଟିରୁ ତୁ ଜାଣିଲୁ ନାଇଁ ସଇଲାଣି ଭାତ ସଇଲାଣି ତରକାରୀ ସଇଲାଣି ଭାତ ସଇଲାଣି ହଁ ଦଉଛି ଜାଗା ଦେଲେ ପାଣି ମତେ ଦଉଛି ଷ୍ଟାର୍ଟ କର କଟା କର ପାଣି ଟିକେ ଦେଲେ ଗୋଟେ ବିଗୁନି ଏଇଥିରୁ ପାଣି ଟିକେ କେମିତି କଣ ଦେଲୁ ଗୋଟା ସେଥିରେ ଅଲରେଡି ଭାତଟା ଚିକେନଟା ହେଇଗଲାଣି ହଁ ଏବେ ଇଏ ପାମ୍ପଡ଼ଟା ଅଛି ହଁ ତାପରେ କାକୁଡି ସାଲଟା କଟା ଚାଲିଛି। ଭାଇମାନେ ସବୁ ଯାଇଛନ୍ତି ଆମର ଏଠି ସମୁଦ୍ର କୂଳ ଗାଧୋଇବାକୁ। ବାସ୍ ଆସିଲେ ସେମାନେ ସବୁ ଆସିଲେ ଆସିଲେ ଆମେ ଖିଆଖି ପ୍ରୋଗ୍ରାମ ଷ୍ଟାର୍ଟ ଷ୍ଟାର୍ଟ କରିବୁ। କରି ଆଉ ଆଉ 10-15 ମିନିଟ୍ ଭିତରେ ତାପରେ ହୁଏନୁ ତାପରେ ଶୁଣୁ ଦହି ଫହି ଟିକେ ସାଲାଡ଼ ଭଲକି ମିଶେଇବା ପିଆଜ ତ କଟା ହେଇକି ଅଛି ସବୁ ଅଛି ଆଉ ଦେଖିପାରୁଥିବ ସେଠି ତ ଥୁଆ ହେଇଛି ଆମର ଇଏ ତରକାରୀ ଆଉ ଇଏ ଭାଇରେ ଏଇ ବାଘ ଜାଣିଲୁ ଏଇ ବାଘ କଥା କହୁଥିଲେ ଆଉ ଏଇ ଶୋଇଛି ଆଉ ନିମା କେମିତି କ'ଣ ଫିଲ୍ ହେଉଛି ଏଠି ସେଟା ହେଇଥିଲା ଗୋଟେ ଭଲ ଲାଗିଥାନ୍ତା ନା କ'ଣ ଭାବୁଥିଲି ବର୍ଷା ପାଇଁ ପାଲା ଫାଲା ବି କରିଦେଲି କାହିଁ ଏଠି ତ କାଦୁଆ ହବାର ନାହିଁ ବାଲି ବଢ଼ିଆ ଲାଗିବ ନାଇଁ ନାଇଁ କ'ଣ ହେଇଥାନ୍ତା ଖାଇବାରେ ବାଲି ପଇଥାନ୍ତା ବାଲି ଶିଖିଥାନ୍ତା ହଁ ଏମିତି ସିଷ୍ଟମ ବି হয় ବାଲି ମୁଣ୍ଡା ମୁଣ୍ଡା ହେଇକି ଆସି ଗୋଟେ ନାଗିବ ସତରେ ହଁ ହଁ ଭାରି ଗଲା ପରେ ବାସ୍ ବାଲିଟା ଜୁରା ହେଇକିରି ହଁ ଟିକେ ଗାଡି ଗୋଡ ଯଦି ହଲେଇ ଦବ ତମେ ସେ ବାଲିଟା ଗଳି ପଡିବ ବିକୁରି ଏ ବିକୁରି କିନ୍ତୁ ବାଲି ଯୋଉ ଓଦା ହେଇଯିବ ସେତେବେଳେ ବାଲିଟା ମାନେ ଗୋଟେ ଗୋଟାଳିଆ ହେଇକି ଲାଗିବ ଧୋଇକି ଦେଇଦିଅ ଆଚ୍ଛା। ମୁଁ ମୋର ତାର କ'ଣ କରିବା କଥା କରିବି ଆଉ
धनिया पत्र भी धोई दे धनिया पत्र टमाटर सब धोई दे लंका फंका धोई दे ए कंचा लंका गुरा बड़ बड़ पीस रखिबु रे काई कहलु मो राग हबो मु जानि पारि चोबई दे नाम नउथि जानि परिउ त हां जे बिकुरी होटल ଆମେ ଯୋଉଠି ରାତି 12:30 ଆସି ଖାଇଦେଲେ ତୋର ମନେ ଅଛି हां सिटी ସେଇଟା ହେଇଛି हां हां होटल लाइन कोठाटा कोड सिखतला को प्रेसिजन हां प्रेसिजन से सिखला सिखिस ना से काटपटे हाथ आंगुर कर जस्ट एक सर काट तम एते टैलेंट देखा नखटा एमति रहे टुटला आउटे कर ए झुलन आइले ए लोला कि भाई नोना से माछ कोड धला पुरा उदा हां दोरांडी धरची हां इरे नोना होंगा माछ अरे बचिची बा जियंता माछ दे एटा हलचु देखु मानिया पड़े गल नोना 2.5 किलो हो बरा बस बस आउटी तळको मुहटा से दरकार बस तमे को करियो ओ बा आकु किछि ना हल्दी नुन पके सिझाइ दियो जिबा नई पर बसा हां सिटी हबो हां हल्दी नुन पके सिझाओ ना ना पोड़ी दियो पोड ना पोडले असना जे भलो माछडा असना जे ताकू ता बेको काली फली काडी छाडे मसला मसला पूरी ता मैरिनेट करके ता ये करिया चिद्दो अंत बाहर बाहर कर दला ता दरे नाही ता दरे मसला पसियो अदा सटे पूरी चाउमिन मसला मसला ना से मसला टे गोले हल्दी फल्दी मारी लुण मारी खाली टिके तेल रे फ्राई हे जिवो जस्ट टिके नखो सिमरे सिझाइ हे मयूर सेपटे बिकुरी फोड़ देलु बिकुरी देखली सेठी बिकुरी फोड़ देलु ऐसे जाऊ देखा जाउनी गले उड़ी जियो पाखु खैरिया मयूर सेटा अधा काती छोड़े डाला देइछि खैरिया मयूर अधा काती छोड़े देइछि ताऊ गछरे गछि दो बाजू चलो खाइबा चलो से दिटा गला कोणे ତାଙ୍କ ନାଁ କଣ ना बिगिनी ବେଗିନି हे गया ଏଇ ମତେ ରେକର୍ଡ କରି देखो ना मेरा को देखने के लिए आपको मालूम नहीं है 4.5 मास हो गया भैया भैया जी भैया जी तेरा पेट ऊंचा दिखता है ତମେ ଗଲା ସେଟା ଇଏ ପିଇଦେଲେ ଇଏ ପିଇ ନଥିଲେ बड़ा दिखता है ନା ବା ମୁଁ ତମକୁ କହୁଛି दोतली ये जो कमेंट फोन स्टॉप कर को जल्दी खाओ दाघ को जाला धरि दिबा जाल रे धरिकी जिबा आस्ते आस्ते आइला ई ଆଜି ନିମାସ ଝୁଲନରେ କାଇଲେ ସାକୁଲାରେ ମଜାଟା ଅଲଗା ହେଲା ନୁହଁ हां बिगुनी हां बाघ शिकार रे जिबा जिबा तो रेडी तो बस ଆମେ ପୁରା 3 ଜଣ ପୁରା ଡରି ଯାଉଥିଲୁ हां ଆମ ସବୁ ସାଙ୍ଗ ମାନେ ସବୁ ଆସି साहस पाइला टिके ସାହସ ସେଠି ପଇଲା କିନ୍ତୁ ସେଇଠି ଗୋଟେ ଆମ୍ବ ଜଣା ଠୁଡଲା କହିଲା କିଏ ସେଇଠି ଦେଖିଲା हां मु डरी गेली सेठी मु रोसई करतो एतबळे ତା ସାଙ୍ଗ ସବୁ साकुलाई ମୋ କଣ ଭିଡିଓ ଖୁସି ତ ରେଡି ତ ମୋ ଭିଡିଓ रेडी ना तो खाली मुह आनुथली गामुछा ଇରେ ନାଇଁ। ଚଳିବ नाठी बॉय तो मा भणी ना सेरा काटी देनी भाषा वाला कर आंगला में तंडा दे देले तो हेलो ताऊ भांगी कि नब दुकानी भलिया ତୁ ଏଠି ଛାଡ଼ିଦେବୁ ସେ ବି କିଛି କହିବନି वाह बुला बुला ଛାଡ଼ିଦେବୁ ସେ ବି କିଛି କହିବନି ବାବୁ हीरा मेरा एक नंबर फार्म तो बासन धोइते चुलीटा चौका कर दे निकन आज्ञा एटा सब सफा करके सब व्यवस्थित करके हां एकदम परिष्कार करके जीवा झिलझिल रखार नहीं हां इधर काई के ए जग्गू हेलो हेलो जग्गुआ हेलो हेलो जीवन रहइबो ए ओ जग्गू होइबो हम तो गुआ हो ए बाबे बगो जग्गू हेलो हेलो ए गाता पोसा है खाइला सैला मुटे धोइबे हां स्टॉप कर
ଏସବୁ ଡେଇଁବି ହଁ ଯା ପାଣି ପହଞ୍ଚୁ ବୋଧେ ପଢ଼ାଇ ଦେବ କଣ ପାଣି ପଡ଼େ এই সিটি ধরে আসি ওটা দিন চলে আসি নেলা বানে নেলে খাইবি রে উপাস সেটা খাই দেবু ଗୋଟେ କାମ କରୁছে ମାଛ ସେ କଳାଦୁରେ ପୁରା ବନିଶୀ ପକେଇ ଆଣିଛି ମାଛ କଳାଦୁରେ ଆମକୁ ବନିଶୀ ପକେଇକିରି ଗାଁରୁ ଆଣିଥିଲି ଶୁଖୁଆ ତ ଜିଆ ଥପ ଆଣିଥିଲି ବନିଶୀ ବଢ଼ିଆରେ ବନେଇ ଆଣିଥିଲି ହେଲା ବନିଶୀ ଆଣିକିରି ଦୀର୍ଘ ଗୋଟେ ମାନେ ଘଣ୍ଟା ପରେ ଏଇ ମାଛଟା ପଡ଼ିଛି ନାଁ ହେଉଛି ଇଲିଶି ମାଛ ମୁତୁରା ମାଛ ନା ଦେ ମୁଚୁରା ମାଛ ବାଘ चलो चलो ଚପଲ ଆଣି ଗାଣ୍ଡି ମାରୁଛନ୍ତି चप्पल चढ़ी गला गोटे ना किसी नहीं ଏଇଟା ଭିତରେ सब सफा फफा करदे चलो